ଜାଗାର ତାଲିମ ଦେଇପାରିବ ସାର୍। ସବୁ ବ୍ୟାଙ୍କ କେମିତି କରାଯିବ, ଗୋଷ୍ଠୀ କେମିତି କରାଯିବ, ଜୈବିକ କେମିତି କରାଯିବ, ନ୍ୟାଚୁରାଲ କେମିତି କରାଯିବ, ତା ଉପରେ ଆମେ ବି ସାର୍ ପାଖରେ ତାଲିମ ନେଇଛୁ, ଟ୍ରେନିଂ ନେଇଛୁ 3 ଦିନିଆ ବେପାରୀ ଗୁଡ଼ା। ତେଣୁକରି ଆମେ ବି ଯେମିତି ଏସଏଚଜି ମା ଗୋଷ୍ଠୀ ଉନ୍ନୟନରେ ଅଛୁ, ଆମକୁ ତ 10 ଦିନିଆ କାର୍ଯ୍ୟକ୍ରମ କରୁଛନ୍ତି। ସେ 3 ଦିନରେ ପୁରା ଶିଖିପାରିବେ ଛତୁ କେମିତି ଉଦ୍ଭାବନ ହେବ ଆଉ ଛତୁ ବିକିକରି ଆମେ ନିର୍ଭର, ଆତ୍ମ ନିର୍ଭରଶୀଳ କେମିତି ଆଗକୁ ନେବା, ସେ ଉପରେ ସାର୍ ମାନେ ତ ଏବେ କିଛି ଛତୁ ଯେମିତି କାନ, ଏମିତି ସମସ୍ତଙ୍କର କାନ ଭଳିଆ ଏମିତି ହବ। ଗୋଟେ ଏତିକି ବଡ ବେଡରେ ପାଖାପାଖି 2 କେଜି ପର୍ଯ୍ୟନ୍ତ ଛତୁ ଫୁଟିବ। ହେଲା, ସେଟାକୁ କୁହାଯାଏ ଧିଙ୍ଗିରି ଛତୁ। ଏବେ ସମୟରେ ହବ। ଏଇ ଧିଙ୍ଗିରି ଛତୁରେ ଖର୍ଚ୍ଚ ହୁଏ ଗୋଟେ ବେଡରେ ବେଶୀ ବେଶୀ 60 ଟଙ୍କା ଖର୍ଚ୍ଚ ହୁଏ। କେତେ ଟଙ୍କା? 60 ଟଙ୍କା। ଆଉ ନିଜେ ମା ଗୋଟେ ତା ଘରରେ କରିପାରିବ ବା ଘର ପାଖରେ ଗୋଟେ ଛୋଟ କରିଦେଲେ, ଗୋଟେ କୁଡ଼ିଆ ଭଳିଆ, ତା ଭିତରେ କରିପାରିବ ଟାଙ୍ଗିକିରି। ଆଉ ସେ 2 କେଜି ଛତୁ ପାଇବ, 1.5 କେଜିରୁ 2 କେଜି ଛତୁ ପାଇବ। ଯଦି 60 ଟଙ୍କା ଖର୍ଚ୍ଚ କଲା ଛତୁ କେଜି କି, ଧିଙ୍ଗିରି ବଜାରକୁ ଚାଲିଗଲେ 120ରୁ 130 ଟଙ୍କା ବିକ୍ରି ହେଲାଣି। ହେଲା, ଗୋଟେ ଛୋଟ ପୁଡ଼ିଆ ହେଇଗଲେ ସେଟା 60ରୁ 70 ଟଙ୍କା ବିକ୍ରି ହେଲାଣି ଅଧା କେଜି। ତେଣୁ 1.5 କେଜି କି ଯଦି ଅତି କମରେ 1.5 କେଜି ଫୁଟେ, ତାହେଲେ ସେ ପାଖାପାଖି 180 ଟଙ୍କା ପାଇବ। ଛତୁ ଯେବେ ଆରମ୍ଭ କରିବ, 20 ଦିନ ଭିତରେ ସରିଯିବ। ଆଜି ଆରମ୍ଭ କଲ, 20 ଦିନ ଭିତରେ ଛତୁ ଅମଳ କରିବ, ଖାଇବ, ବିକ୍ରି କରିବ, ସେଟା ସରିଯିବ। ପୁଣି ଆଉ ଥରେ ପୁଣି ନଡ଼ା ପକେଇବ, ପୁଣି ଆଉ ଥରେ ତିଆରି କରିବ। ବୁଝି, ଜଣେ ଲୋକ ଚାହିଁଲେ ବର୍ଷକୁ କରିପାରିବ, 8ରୁ 10 ଥର ଛତୁ କରିପାରିବ। ହେଲା, ଖାଲି ଧିଙ୍ଗିରି ନୁହଁ, ପାଳ ଛତୁ ରେଟ୍ ହେଉଛି କେଜି ପିଛା 250 ଟଙ୍କା। ପାଳ ଛତୁ ଏଡ଼େ ଏଡ଼େ ଯୋଉ ଗୋଲ ଗୋଲ ଥାଏ, ଛୋଟ ଛୋଟ ଥାଏ, ଗୋଲ ଗୋଲ ଥାଏ, ପାଳ ଛତୁ, ସେଇଟାକୁ 250 ଟଙ୍କା କେଜି ପିଛା। ଆଉ ତା ଦେହରେ ଗୋଟେ ବେଡରେ ଖର୍ଚ୍ଚ ହୁଏ 90ରୁ 100 ଟଙ୍କା। ସେଥିରୁ ସେମିତି 150 ଟଙ୍କା ପର୍ଯ୍ୟନ୍ତ ଗୋଟେ ବେଡରୁ ଆମକୁ ଲାଭ ମିଳିଯାଇ ପାରିବ। ତେଣୁ କମ ଦିନରେ ହବ, ଗୋଟେ ମା ତାର ଘରେ କରିପାରିବ, ଜ୍ଞାନ କୌଶଳ ବେଶୀ ଦରକାର ନାହିଁ। ଏବଂ ଆମ ଘରେ ନଡ଼ା ପାଳ ଅଛି, ତେଣୁ ତାକୁ ବ୍ୟବହାର କରିକିରି ଆମେ 2 ପଇସା ରୋଜଗାର କରିପାରିବା। ତେଣୁ ସେଇ ଲକ୍ଷ୍ୟ ନେଇକିରି ଏ ଛତୁ ଚାଷଟି କରିବା ପାଇଁ ନାବାର୍ଡ ସାର୍ଙ୍କୁ ଆମେ ଅନୁରୋଧ କରିଥିଲେ। ଆପଣ ବି କରିଥିଲେ, ଆମେ ବି କରିଥିଲେ ଏବଂ ସାର୍ ଏଇଟାକୁ, ଏଇ ତାଲିମଟାକୁ କରିବା ପାଇଁ କହିଛନ୍ତି। ଏବଂ ଏଇ ତାଲିମ କରିସାରିଲା ପରେ ଆପଣମାନେ ସମସ୍ତେ କରିବେ, ତାକୁ ବ୍ୟାପକ ଭାବରେ ହେଲେ ସାର୍ ଆସି ଦେଖିବେ। ଅତି କମରେ ତିନିଟା ଗ୍ରୁପରେ ଛୋଟ ଛୋଟ କୁଡ଼ିଆ ଘର ବନେଇବା। କୁଡ଼ିଆ ଘର ବନେଇବା କେମିତି, ସାର୍ ଅଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯୋଉ 10 ଦିନ ତାଲିମ ନେବେ, ତାକୁ ଛତୁ ମଞ୍ଜି କିଣିକିରି ସେଥିରେ ଗୋଟେ ଗୋଟେ ଦଳରେ ସମସ୍ତେ 10 ଦିନ ପାଇଁ 50 ଟଙ୍କା ଲେଖା ପାଇବ। ଦିନକୁ କେତେ ଟଙ୍କା ପାଇଲ? 500 ଟଙ୍କା ପାଇଲ ଜଣକେ। ଗୋଟେ ଦଳରୁ 10 ଜଣ ଆସିଛ, କେତେ ପଇସା ପାଇଲ? 5000 ପାଇଲ। ଏବଂ ତାକୁ ଲଗେଇକିରି ପ୍ରାଥମିକ ଅବସ୍ଥାରେ ଅତି କମରେ 200 ବେଡ୍, ଏ ଯୋଉ ଏଡ଼ିକି ଯୋଉ ଧିଙ୍ଗିରି ବେଡ୍, ସମସ୍ତେ 200 200 ପକେଇବା। ତାମାନେ ଜଣକେ 20 20ଟା ପକେଇକିରି ଗୋଟେ ଜାଗାରେ ତାକୁ ଦେଖିବା କେତେ ଅମଳ ଆସୁଛି। ସାରଙ୍କୁ ଡାକିକି ଦେଖେଇବା ଆଉ ପାଖ ଏସଏଚଜି ଆସିକି ଦେଖିବ। ସେଥିରେ ସେମାନେ ବି ବୁଝିବେ ଯେ ଏଇଟା ବଢିଆ ହଉଛି ନା ହଉନାହିଁ। ତୁମର ବି ମନ ଏଇଟା ହେଲା କି ନାହିଁ ଦେଖିବ। ଯଦି ନ ହଉଥିବ, ମନ ଭାଙ୍ଗିଯିବ। ହେଇଗଲା, ମନ ଖୁସି ଲାଗିବ, ଆଉ କରିବ। ହେଲା, ଏଇଭଳିକା ଆମେ, ମୁଁ ଭାବିଛି ସେଇଟା ତୁମକୁ ବି କହିବି। ସାର୍ ଅଛନ୍ତି, ମୁଁ ସେଇ କଥା କହିଲି। କାହିଁକିନା ବେଳେ ବେଳେ ଏଇଟା ଟିକେ ମଞ୍ଜି ବାହାରୁ କିଣିକି ଆଣିବାକୁ ପଡେ। ଗୋଟେ ବେଡରେ ଯୋଉ ଗୋଟେ ମଞ୍ଜି ଲାଗିବ, ସେଇଟା 30 ଟଙ୍କା ଲାଗେ ଗୋଟେ ବେଡ୍ ପାଇଁ। ତାକୁ ବାହାରୁ କିଣିକି ଆଣିବାକୁ ପଡେ। ଗୋଟେ ଜରି କିଣିକି ଆଣିବାକୁ ପଡେ ବାହାରୁ, ଏତେ ବଡ ଜରି ଯୋଉଥିରେ ପାଳ ଭର୍ତ୍ତି ହବ, ନାଇଁ କି? ସୋ ସେଇଥିପାଇଁ ଯୋଉ 10, 30, 40 ଟଙ୍କା ଲାଗିବ, ସେଇ ବାବଦରେ ଖର୍ଚ୍ଚ କରିବ ଆଉ କିଛି। ଆଜି ଆମ ଗହଣରେ ଅଛନ୍ତି ରମେଶ ବାବୁ ଅଛନ୍ତି, ସିଏସ୍ଡିର ଦେବଜିତ ବାବୁ ଅଛନ୍ତି, ଆମର ଏଫଏକ୍ସରୁ ପଣ୍ଡା ସାର୍ ଆସିଛନ୍ତି। ତ ଆଜିର ଏଇ ଯୋଉ ପ୍ରୋଗ୍ରାମ, ଏଥିରେ ତ ରମେଶ ବାବୁ ସବୁ ଜିନିଷ କଥା କହିଦେଲେ, ସିଏ ନାବାର୍ଡ କେମିତି ସହଯୋଗ କରୁଛି।